ଭୁଲ ପ୍ରମାଣିତ ହେଲା କଂଗ୍ରେସ ଦଳର ସବୁ ଆସ୍ଫାଳନ। ହରିୟାଣାରେ ଫେଲ ମାରିଲା ସମସ୍ତ ଏକ୍ଜିଟ୍ ପୋଲର ଆକଳନ। ମୋଦିଙ୍କ ବିଶ୍ୱସ୍ତ ସିପାହୀଙ୍କ ରଣନୀତି ଆଗରେ ବିରୋଧୀ ହେଲେ ଚିତ। ଧର୍ମେନ୍ଦ୍ରଙ୍କ କୁଟି ଚାଳନାରେ ବିଜେପିକୁ ମିଳିଲା ହରିୟାଣାରେ ହ୍ୟାଟ୍ରିକ୍ ଜିତ୍। ପୋଲ ମାଷ୍ଟରଙ୍କ ଷ୍ଟ୍ରାଟେଜି ଆଗରେ ନିଷ୍ଫଳ ହେଲା ସରକାର ବିରୋଧୀ ହାୱା। ୟୁପି, ବିହାର, ଛତିଶଗଡ଼, ଉତ୍ତରାଖଣ୍ଡ ନିର୍ବାଚନରେ ବି ଦେଶ ଦେଖିଛି ଓଡ଼ିଆ ପୁଅଙ୍କ ଜଲୱା। ହରିୟାଣା ବିଧାନସଭା ନିର୍ବାଚନରେ ଇତିହାସ ରଚିଛି ବିଜେପି। ପ୍ରଥମ ଥର ପାଇଁ କୌଣସି ଦଳ ଲଗାତାର ତୃତୀୟ ଥର ଲାଗି ହରିୟାଣାରେ ଗଠନ କରିବାକୁ ଯାଉଛି ସରକାର। ଅନେକ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବା ସତ୍ତ୍ୱେ ବିଜେପି ବନିଛି ହରିୟାଣାର ବାଜିଗର। ଆଉ ଏହି ହ୍ୟାଟ୍ରିକ୍ ବିଜୟ ପଛରେ ରହିଛି ମୋଦିଙ୍କ ବିଶ୍ୱସ୍ତ ସିପାହୀ ତଥା ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କ ମୁଖ୍ୟ ଭୂମିକା। ଧର୍ମେନ୍ଦ୍ର ପ୍ରଧାନ ଜୀ ଔର ଉନକି ଯୋ ଟିମ୍ ଯୋ ୱହାଁ ପେ ଲଗି ହୁଇ ଥି ଉନକେ ଅଥକ ପ୍ରୟାସ ସେ ୟେ ସଫଲତା ହାସିଲ। ହରିୟାଣା କି ଜନତା ଜିନ୍ହୋନେ ଭାରତୀୟ ଜନତା ପାର୍ଟି କୁ ଆଶୀର୍ବାଦ ଦିଆ ହୈ ପୁନଃ ଉନକା ବି ସାରା ଶ୍ରେୟ ଉନକୁ ଯାତା ହୈ। ଦେଖିବାକୁ ଗଲେ ଛୋଟିଆ ରାଜ୍ୟଟିଏ ହରିୟାଣା, କିନ୍ତୁ ଏଠାକାର ରାଜନୈତିକ ସମୀକରଣ ଅତି ଜଟିଳ। ଲଗାତାର ଦୁଇଥର ହରିୟାଣାରେ କ୍ଷମତାରେ ଥିବା ବିଜେପି ବିରୋଧରେ ଆଣ୍ଟି ଇନକମ୍ବାନ୍ସି ରହିବା ସ୍ୱାଭାବିକ କଥା। ପରିସ୍ଥିତି ଏପରି ହୋଇଥିଲା ଯେ ବିଧାନସଭା ନିର୍ବାଚନର ଛଅ ମାସ ପୂର୍ବରୁ ମନୋହରଲାଲ ଖଟ୍ଟରଙ୍କୁ ହଟାଇ ନାୟବ ସିଂହ ସୈନୀଙ୍କୁ ମୁଖ୍ୟମନ୍ତ୍ରୀ ବନାଇଥିଲା ବିଜେପି। ତଥାପି ଲୋକସଭା ନିର୍ବାଚନରେ କ୍ଷତିକୁ ରୋକିପାରିନଥିଲା ଦଳ। ପଦ୍ମା ଆସନ ସଂଖ୍ୟା 10ରୁ 5କୁ ଖସି ଆସିଥିଲା। ଆଉ ସାଧାରଣ ନିର୍ବାଚନ ପରେ ପ୍ରଥମ ବିଧାନସଭା ନିର୍ବାଚନ ହେବାକୁ ଥିଲା ଜାମ୍ମୁ କାଶ୍ମୀର ଓ ହରିୟାଣାରେ। ତା ସହ ରାଜନୈତିକ ପଣ୍ଡିତଙ୍କ ଭବିଷ୍ୟବାଣୀ ଏବଂ ବିଭିନ୍ନ ଓପିନିୟନ ପୋଲର ଆକଳନ କହୁଥିଲା ଏଥର ବିଜେପି ହାତରୁ ହରିୟାଣାର କ୍ଷମତା ଯିବା ଥୟ। ହରିୟାଣାରେ ବିଜେପିକୁ ବିଜୟୀ କରିବା ଭଳି ଅସମ୍ଭବ ମନେ ହେଉଥିବା ଟାସ୍କକୁ ସମ୍ଭବ କରିବାର ଦାୟିତ୍ୱ ଦଳ ଦେଇଥିଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କାନ୍ଧରେ। ଆଉ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଭରସା କରିଥିଲେ ତାକୁ ତଳେ ପକାଇବାକୁ ଦେଇନାହାନ୍ତି ଏହି ଓଡ଼ିଆ ନେତା। ହରିୟାଣାରେ ମଧ୍ୟ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ମୁଁ ଧନ୍ୟବାଦ ଦେବି ହରିୟାଣାର ଇନଚାର୍ଜ ଆମର ଓଡ଼ିଶାର ମାଟିର ବରପୁତ୍ର କେନ୍ଦ୍ରମନ୍ତ୍ରୀ କେନ୍ଦ୍ର ଶିକ୍ଷା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଯେ ତାଙ୍କର ବଳିଷ୍ଠ ନେତୃତ୍ୱ ଏବଂ ଯେଉଁ କହନ୍ତି ଇଲେକ୍ସନ୍ ମ୍ୟାନେଜମେଣ୍ଟ ଆଣ୍ଡ କୋଡିନେସନ୍ ତାର ପରାକାଷ୍ଠା ସେ ଦେଖାଇଛନ୍ତି ଏବଂ ହରିୟାଣାରେ ଆଜି ହରିୟାଣାର ନିର୍ବାଚନ ପ୍ରଭାରୀ ଭାବେ ଦାୟିତ୍ୱ ନେବା ପରେ ଧର୍ମେନ୍ଦ୍ରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଟିକେଟ୍ ବଣ୍ଟନ। ଜନ ଆକ୍ରୋଶର ଶିକାର ପୂର୍ବ ବିଧାନସଭାର ବହୁ ବିଧାୟକଙ୍କ ଟିକେଟ୍ କାଟି ନୂଆ ଚେହେରାଙ୍କୁ ପ୍ରାର୍ଥୀ କରିବା ଅତି ଜଟିଳ ବ୍ୟାପାର ଥିଲା। ଏଥିପାଇଁ ଦଳରେ ବଡ଼ ଧରଣର ବିଦ୍ରୋହର ଆଶଙ୍କା ବି ଥିଲା, କିନ୍ତୁ ଧର୍ମେନ୍ଦ୍ରଙ୍କ ସଫଳ ପରିଚାଳନା ଯୋଗୁଁ ପୁରୁଣା ବିଧାୟକଙ୍କ ଟିକେଟ୍ ବି କଟିଲା ଆଉ ବଡ଼ ବିଦ୍ରୋହ ଆଶଙ୍କା ବି ଟଳିଥିଲା। ସେହିପରି ଅନିଲ ବିଜ୍ଙ୍କ ପରି ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବିଦାର ବହୁ ବରିଷ୍ଠ ନେତାଙ୍କୁ ନାୟବ ସିଂହ ସୈନୀଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବା ପାଇଁ ମ୍ୟାନେଜ୍ କରାଇବା ଧର୍ମେନ୍ଦ୍ରଙ୍କ ସଫଳ ରାଜନୈତିକ ପରିଚାଳନାର କମାଲ ଥିଲା, ଯେଉଁଥିପାଇଁ ସବୁ ପ୍ରତିକୂଳ ପରିସ୍ଥିତିକୁ ମାତ ଦେଇ ବିଜେପି ତୃତୀୟ ଥର ଲାଗି ହରିୟାଣାରେ ପିନ୍ଧିଲା ବିଜୟ ମୁକୁଟ। ଏହା ପ୍ରଥମ ନିର୍ବାଚନ ନୁହେଁ ଯେଉଁଥିରେ ନିର୍ବାଚନ ରଣନୀତିକାର ଭାବେ ନିଜ ଜଲୱା ଦେଖାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂର୍ବରୁ ବହୁ ରାଜ୍ୟରେ ବିଧାନସଭା ନିର୍ବାଚନର ପ୍ରଭାରୀ ଭାବେ ଦାୟିତ୍ୱ ନେଇ ସେଠାରେ ପଦ୍ମ ଫୁଟାଇବାରେ ପ୍ରମୁଖ ଭୂମିକା ନିଭାଇ ସାରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଉତ୍ତରପ୍ରଦେଶ, ବିହାର, କର୍ଣ୍ଣାଟକ, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ, ଛତିଶଗଡ଼ ପରି ବହୁ ରାଜ୍ୟରେ ବିଜେପିକୁ କ୍ଷମତାସୀନ କରାଇବାରେ ଧର୍ମେନ୍ଦ୍ରଙ୍କ ସଫଳ ଗୋଟିଚାଳନା କାମ ଦେଇଛି, ଯେଉଁଥିପାଇଁ ଧର୍ମେନ୍ଦ୍ର ବନିପାରିଛନ୍ତି ମୋଦିଙ୍କର ଅନ୍ୟତମ ବିଶ୍ୱସ୍ତ ସିପାହୀ। ଆଉ ହରିୟାଣା ବିଜୟ ସହ ସାରା ଦେଶର ଗଣମାଧ୍ୟମ ପୁଣି ଥରେ ଏହି ପୋଲ ମାଷ୍ଟରଙ୍କର କରୁଛି ତାରିଫ। ବ୍ୟୁରୋ ଇନପୁଟ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।